ଯେଉଁ ଗୀତ ହିଟ୍ସ ନମ୍ବର ଅନେକ ଗୁଡ଼ିଏ ହିଟ୍ସ ନମ୍ବର ଅଛି, ସେଇ ହିଟ୍ସ ନମ୍ବର ଭିତରୁ ଆମେ ଗୋଟେ ଗୀତ ଶୁଣିବାକୁ ଚାହିଁବୁ, ଆପଣ ଦୁଇ ଲାଇନ୍ ଆମମାନଙ୍କ ପାଇଁ ଗାଇବେ। ମୁଁ ଜାଣିଛି ଆପଣ କ'ଣ ଇସାରା ଦେବାକୁ ଚାହୁଁଛନ୍ତି, ଆପଣ ସେ ଶ୍ରାବଣ ଗୀତ ହିଁ କହିବାକୁ ଚାହୁଁଛନ୍ତି। ମୁଁ ଏତେ ଭଲ ସିଙ୍ଗର ନୁହେଁ, ମୋର ତାଳ ବେତାଳ ସବୁ ବେତାଳିଆ ହେଇଯାଏ, ତଥାପି ଦୁଇ ଲାଇନ୍ ଆପଣଙ୍କ ରିକ୍ୱେଷ୍ଟ ଯେହେତୁ ଆପଣଙ୍କୁ ପାଇଛୁ ତ ଗୀତ ନିହାତି ଶୁଣିବୁ। ସିଙ୍ଗର ବି ମନ ଦୁଃଖ କରିବେ ଯେ ସେ କାହିଁକି ବରବାଦ କରେ। ଠିକ ଅଛି, ବୋଲି ଦଉଛି। ଶ୍ରାବଣ ରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟକୁ ଭିଜେଇ ଦେବୁ, ଭିଜିବାକୁ ହାଏ ରେ ସେ ଭଲ ପାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣ ରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟକୁ ଭିଜେଇ ଦେବୁ। ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାମ୍। ଏସତେ ଯଦି କହିବା ମନ ଦୁଃଖ ହୁଏନି କେବେ, ଯେତେବେଳେ ଆପଣଙ୍କ ସହିତ କାମ କରୁଥିବା ମଣିଷମାନେ ଏବେ ବି କାମ କରୁଛନ୍ତି ଆଉ ଆପଣ ଦୂରେଇ ଯାଇଛନ୍ତି, ତ କେବେ ମନ ଖରାପ ହେଇନି? ନା, ମୋତେ ମନ ଦୁଃଖ ହୁଏନି, କାରଣ ବର୍ତ୍ତମାନ ଯେଉଁମାନେ କାମ କରୁଛନ୍ତି ମୋ କଣ୍ଟେମ୍ପରାରୀ ଆର୍ଟିଷ୍ଟ ମାନେ, ସେମାନେ କେଉଁ ଟାଇପ୍ର ବି କାମ କରୁଛନ୍ତି ମୁଁ ଦେଖିସାରିଲିଣି। ବହୁତ ରେୟାର୍ ପିପୁଲ୍ ତା ଭିତରେ ଅଛନ୍ତି ଯେଉଁମାନେ ଭଲ କାମ କରିଛନ୍ତି, କରୁଛନ୍ତି, ଭଲ କାମ ତାଙ୍କୁ ମିଳୁଛି। ଭଲ କାମ କରୁଛନ୍ତି ମାନେ ଇନ୍ ଦ ସେନ୍ସ କି ନଟ୍ ଓନ୍ଲି ଆକ୍ଟିଂ ପରଫର୍ମାନ୍ସ, ଭଲ ଚରିତ୍ର ଉପରେ ମୁଁ କହିବାକୁ ଚାହୁଁଛି। ଯେଉଁମାନଙ୍କୁ ଭଲ ଚରିତ୍ର ମିଳୁଛି ସେମାନେ ଠିକ୍ ଅଛି, ସେଇଟା ବହୁତ ଭଲ। ଅଦରୱାଇଜ୍ ସେମିତି ଆଜ୍ ୟୁଜୁଆଲ୍ ସେମିତି କାମ କରୁଛନ୍ତି, ମୋତେ ସେଥିପାଇଁ ଦୁଃଖ ହୁଏନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।